ପୁଅ କୁ ତ ଛାଡ଼ା ହେଇଥିଲା ପଢିବା ପାଇଁ, ତା ପାଖରେ ଟିଉସନ କରୁଥିଲା, ଆଉ ସିଏ ତ ଏମିତି କରିକି କ'ଣ କଲା କ'ଣ ନାହିଁ, ଥରଟେ ନେଇକି ଯାଇଥିଲା ଖୋଜି କାଢ଼ିକି ଆଣିକି ଟଙ୍କା ପଇସା ଖର୍ଚ୍ଚ କରିକି ତେଲୁ ତାଙ୍କ ମୂଳରେ, ତା ବାପା ମା ମୂଳରେ। ହେ ଝିଅ ପୁଣି କ'ଣ କଲା, ପୁଅକୁ ଯାଇକି ନୟାଗଡ଼ରେ ପୁଣି ପୁଅ ପଢ଼ିଲା ମେସରେ, ହେ ମେସକୁ ପୁଣି ତା ସ୍ୱାମୀକି ଧରିକି ଦେଖା କରିକା ଗଲା। ଦେଖା କରିଗଲା ତ ସାର୍ କହିଲେ, ଆମେ ଫୋନ୍ କଲେ ଯେ ତା ବାପା ଫୋନ୍ କଲା, ସାର୍ ଯେତେବେଳେ ଫୋନ୍ କଲେ ତା ବାପାଠୁ କହିଲେ, ନାଇଁ ନାଇଁ ମୋ ଛଡ଼ା ଆଉ କାହାକୁ ଦେଖା କରିବନି ପୁଅ, ଆଉ କିଏ ଯାଉଛି ଦେଖା କରି କ'ଣ ପାଇଁ, ଏଁ ଯାଇକି ହେଠିକି ମୁଣି ଗଲା ଦେଖା କରି। ପୁଣି ଥରେ କୁଆଡ଼େ ଖୋଜି କାଢ଼ିକି ଆଣିକି ଆମେ ତ ତା ମୂଳରେ ଦେଲୁ, ଆମ ପିଲାଟିକି ଏମିତି ଏମିତି ଚାରି ଝିଅର ଗୋଟେ ପୁଅ ଆଜ୍ଞା କହିଲା ନା ଭୋକ ଉପାସରେ ତାକୁ ପାଠ ପଢ଼ାଇଥିଲେ ମଣିଷ କରିବ ବୋଲି, ଏମିତି କରିକି ପିଲାଟିକି ଏମିତି ଅବସ୍ଥା କଲା ଯେ ଆମେ ପିଲାର ଖୁବ୍ ଖବର ପାଉନୁ। ଆଜ୍ଞା ତମେ କ'ଣ ବୁଝୁଛ ବୁଝ କଥା, ଭୋକ ଉପାସରେ ବୋପା କୁଆଡ଼େ ମାଆ କୁଆଡ଼େ ଘରେ କେହି ନାହିଁ, ଘର ଦୁଆର ଛାଡ଼ିକି କିଏ କୁଆଡ଼େ ଯାଇକି ବୁଲୁଛନ୍ତି। ପୁଅ ଗଲାଣି ଏବେ ହେଇଯିବ 15 ଦିନ କି ବେଶୀ ହେଇଯିବ କି କମ୍ ହବ କ'ଣ, ଆମ ପୁଅକୁ ଆମର ନିହାତି ଦରକାର, ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ। ସେ ଆମ ପୁଅ ଟିଉସନ୍ ସେଇଠି କରୁଥିଲା, ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି, ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।